ମହାନଦୀ ଆମର ମୁଁ ଯାହା କହିଥିଲି ଫୋର୍ନୁନ୍ରେ ଯାହା କହିଥିଲି, ଏବେ ମହାନଦୀ ଆମର ମୁଣ୍ଡଳୀ ପାଖରେ କନଷ୍ଟାଣ୍ଟଲି ବର୍ତ୍ତମାନ ଚାଲିଛି 4ଟାରୁ ଦିନ 4ଟାରୁ, ସେଇଟା ହିଁ ପିକ୍ 920,000 କ୍ୟୁସେକ୍ସ ପାଖାପାଖି, 918,000 ସମ୍ ୱାନ୍, ବଟ୍ 9.2 ଲାକ୍ କ୍ୟୁସେକ୍ସ ୟୁ କ୍ୟାନ୍ ସେ, ଯାହା ଆମେ କହିଥିଲୁ ଯେ 900,000-950,000 ଭିତରେ ରହିବ, ଏବଂ ଆମର ବର୍ତ୍ତମାନ ମୁଣ୍ଡଳୀ ପାଖରେ ମହାନଦୀ 920,000 କ୍ୟୁସେକ୍ସ ପିକ୍ରେ ପ୍ରବାହିତ ହେଉଛି ଦିନ 4ଟା ବେଳୁ, ଏବଂ ଏଇଟା ଆମେ ଆଶା ରଖୁଛୁ 7-8 ଘଣ୍ଟା ପ୍ରାୟ ଏଇ ଯେଉଁ କନଷ୍ଟାଣ୍ଟ ପିକ୍ ୱିଲ୍ କଣ୍ଟିନ୍ୟୁ ଆମର ମୁଣ୍ଡଳୀ ଡେଲ୍ଟା ହେଡ଼୍ ପାଖରେ ମହାନଦୀ, ଆଣ୍ଡ ତଳକୁ ବର୍ତ୍ତମାନ ଯିବ, ଆମେ ବର୍ତ୍ତମାନ ଆମର ଦୃଷ୍ଟି ମହାନଦୀ ତଳୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ କଟକର ଯାହା ଯାହା ଏରିଆ ଯେଉଁଠି ସବୁ ଅଛି ପ୍ଲସ୍ ଖୋର୍ଦ୍ଧା ଆଣ୍ଡ ପୁରୀ, ଅଲରେଡ଼ି ଆମ ସିନିୟର ଅଫିସର ମାନେ ଯାଇ ବନ୍ଧ ଫନ୍ଧ ସବୁ ଦେଖିକିରି ତଦାରଖ କରୁଛନ୍ତି, ସେ ସେମିତି କିଛି କୌଣସି ସିଚୁଏସନ୍ ନାହିଁ, 900,000 ଫ୍ଲଡ଼୍ ଆମ ପାଇଁ ମହାନଦୀରେ ସ୍ମଲ୍ ମିଡ଼ିୟମ୍ ଫ୍ଲଡ଼୍, ଦେନ୍ ବୈତରଣୀ ରାପିଡ଼ଲି ରିସିଡ଼୍ କରି ଚାଲିଛି, ଯଦିଓ ଡେଞ୍ଜର ଲେଭେଲ୍ ଉପରେ ପ୍ରବାହିତ ହେଉଛି ଆଖୁଆପଦା ପାଖରେ 19.51 ଅଛି, ଏବେ 5.1 ଅଛି ମିଟର, ଆଉ ସିଏ ବି ମୁଁ ଭାବୁଛି ସନ୍ଧ୍ୟା 7ଟା ଖଣ୍ଡେ ବେଳକୁ 7-8 ବେଳକୁ ଡେଞ୍ଜର ଲେଭେଲ୍ ତଳକୁ ପଳାଇ ଆସିବ। ବୈତରଣୀ ଆମ ବ୍ରାହ୍ମଣୀରେ ଜେନାପୁର ପାଖରେ ଯେଉଁ ଆମର ଏଇ ଯେଉଁ ବର୍ଷା ଯୋଗୁଁ ଯେଉଁ ବନ୍ୟା ଜଳ ଟିକେ ନଈ ଭିତରେ ଆସିଥିଲା ପ୍ରବାହିତ ହେଉଥିଲା, ସେଇଟା ବହୁତ ଡେଞ୍ଜର ଲେଭେଲ୍ 23 ଥିଲା, ଏବଂ 22.2ରେ ସେଇଟା କନଷ୍ଟାଣ୍ଟ ହୋଇଗଲାଣି ଏବଂ ଏବଂ ତା'ର ରିସିଡ଼୍ କରି ଚାଲିଲାଣି। ସୋ ସେଥିରେ ଆମର ବ୍ରାହ୍ମଣୀରେ ବି କୌଣସି ଅସୁବିଧା ନାହିଁ। ସୋ ଇଏ ହେଲା ସନ୍ଧ୍ୟା 6ଟା ବେଳର ସାମଗ୍ରିକ ସ୍ଥିତି।